ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ, ଏପଟେ ସୋୟାବିନ୍ ଗୁଡ଼ିକ ମ୍ୟାରିନେଟ୍ ହେଇକି ଅଛି। ତ ହଁ, ମୁଁ ଏସବୁକୁ ମ୍ୟାରିନେଟ୍ କରି ରଖିଦେଇଛି। ଅଦା ରସୁଣ ଛେଚିକି ଦେଇଛି। ତାପରେ ଟମାଟୋ ସସ୍, ଚିଲି ସସ୍, ଲୁଣ, କଞ୍ଚା ଲଙ୍କା ସବୁ ମିକ୍ସ କରିକି, କର୍ଣ୍ଣଫ୍ଲାୱାର ଦେଇକି ତାକୁ ମ୍ୟାରିନେଟ୍ କରି ଅଧ ଘଣ୍ଟା ରଖିଦେଇଥିଲି, କାହିଁକିନା ଟିକେ ମ୍ୟାରିନେଟ୍ ଥିଲେ ଜିନିଷଟା ଭଲ ହୁଏ। ତ ଆଜି ଟିକେ ସୋୟାବିନ୍ ଚିଲି ଖାଇବା ପାଇଁ ଭଲ ଲାଗିଲା। ତ ମୁଁ ଏଗୁଡ଼ିକୁ କଢ଼େଇରେ ତେଲ ପକାଇ ଗରମ କରି ଫ୍ରାଏ କରିନେଲି ତାକୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର କ୍ରିସ୍ପି କ୍ରିସ୍ପି ଗୁଡ଼ିକ ଫ୍ରାଏ ହେଉଛି ଆଉ କଲର୍ ବି ବହୁତ ହି ସୁନ୍ଦର, ୟୁନିକ୍ ଦେଖାଯାଉଛି। ତ ଆପଣମାନେ ଏହାକୁ କେମିତି ପ୍ରସ୍ତୁତ କରନ୍ତି, କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୋତେ ତ ଏମିତି ଭଲ ଲାଗେ, ତ ଆଉ ମୁଁ ଏମିତି ହିଁ ବନାଏ। ତ ଆପଣମାନେ କେମିତି ବନାନ୍ତି, ମୋତେ କମେଣ୍ଟ ନିହାତି କରିବେ ଆଉ କହିବେ। ତ ଏପଟେ ମୋର ପ୍ରସ୍ତୁତ ହେଇଗଲାଣି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।